ଗଣଦୃଷ୍ଟି ସମାଚାରକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ ସାରା ବିଶ୍ୱରେ କରୋନା ଭାଇରସ୍ କେନ୍ତା ଆତଙ୍କ ସୃଷ୍ଟି କରିଛି। ବିଶ୍ୱର ପୃଥିବୀର ବହୁତ ଦେଶରେ କରୋନା ଭାଇରସ୍ର ସଂକ୍ରମଣ ଜାରି ରହିଛି। ଆମେ ଇହାଦେ ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ନଗାଁରେ। ଜଣେ ଭାଇ ଅଛନ୍ ପ୍ରବୀର ଖମାରୀ, ତାଙ୍କର ବ୍ରଏଲର ଫାର୍ମରେ ଆମେ ଅଛୁ। ଆଉ ଇ ଯେନ୍ କରୋନା ଆତଙ୍କ ଆଉ ଭାଇରସ୍ଟା ଯେନ୍ ଗୋଟେ ଆତଙ୍କ ସୃଷ୍ଟି କରିଛେ ଲୋକମାନଙ୍କର ଭିତରେ, ତାର ପ୍ରଭାବଟା ଯେନ୍ କୁକୁଡ଼ା ଚାଷ କରୁଛନ୍ କୁକୁଡ଼ା ଚାଷୀମାନଙ୍କର ଉପରେ ବି କେନ୍ତା ପଡ଼ିଛି, ସେଟା ଆମେ ତାଙ୍କଠାନୁ ଜାଣମା। ସେ ଭାଇ ହେଉଛନ୍ ପ୍ରବୀର ଖମାରୀ, ଆଉ ସେ କେନ୍ତା ତାର ପ୍ରଭାବରେ ଏଇ ଯେ କରୋନା ଭାଇରସ୍ର ପ୍ରଭାବରେ ସେ କେନ୍ତା କ୍ଷତିଗ୍ରସ୍ତ ହେଉଛନ୍, କାଣା ତାର ଫାର୍ମ ଉପରେ କାଣା ପ୍ରଭାବ ପଡ଼ିଛି, ସେ ତାଙ୍କଠାନୁ ଜାଣମା। ଆଜ୍ଞା ନମସ୍କାର, ଆଜ୍ଞା ମୁଁ ପ୍ରବୀର ଖମାରୀ। ଆମେ କରୋନା ଭାଇରସ୍ ଲାଗି ଏକ୍ଚୁଆଲି ଦେଖିଲେ ଲୋକର ମାଇଣ୍ଡରେ ଗୋଟେ ଖରାପ ଗୋଟେ ଉଦ୍ଦେଶ୍ୟ ପଲେଇଛି, ଯେମିତି ଲାଗି ସେମାନେ ଭାବୁଛନ୍ ଯେ ବ୍ରଏଲର ଲାଗି କରୋନା ଭାଇରସ୍ଟା ବ୍ୟାପୁଛି, କିନ୍ତୁ ସେଥିର୍ଲାଗି ଆମର କିଏ ବ୍ରଏଲର ଏହା କିଏ ଖାଇବାର ନାହିଁ, କିଏ ଆମର ବହୁତ ଲସ୍ ହେଲା ଏଥିର୍ଲାଗି, ଯେନ୍ଟାକି ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଆମର ହାତକୁ ଗଲାନ। ତା ବି କୁକୁଡ଼ାମାନେ ବି ଅଛନ୍, ଦେଖୁଥିବେ ଆପଣମାନେ ବି ଦେଖୁଥିବେ, ଯେନ୍ଟାକି ବାହାରେ ବୁଲୁଛନ୍, ତା ଖାଇବାର ଲାଗି ଦାନା ଦେବାର ଲାଗି ଆଣି ପାର୍ସନ୍ ଆମର। ଆପଣ କେତେ କୁକୁଡ଼ା, କେତେ ଏରିଆରେ କୁକୁଡ଼ା ଚାଷ କରୁଥିଲେ, କେତେ ପ୍ରଡ଼କ୍ସନ ଆପଣଙ୍କର କେତେ ଥିଲା? ପ୍ରଡ଼କ୍ସନ ଆଗରୁ ଦେଖୁନ ଆମେ 4000-5000 ଆମର କ୍ୟାପାସିଟି, ଫାର୍ମର କ୍ୟାପାସିଟି ମାନେ ପୁରା ବେଜୱାଇଜ କରି ଆମେ ଛାଡ଼ୁଥିଲୁ, ଯେନ୍ଟାକି ପର୍ କେଜି ଆମକୁ 90-95 ଟଙ୍କା ଲେଖା ମିଳୁଥିଲା ଆଗରୁ। ଏହା ଯେନ୍ କରୋନା ଭାଇରସ୍ ଲାଗି ପର୍ ପିସ୍ ଯଦି ଆମେ ତାକୁ ଦେମା 20-25 ଟଙ୍କା ବୋଲେ ବି ନେବାର ଲାଗି ସେମାନେ ଏହା ରାଜି ନାଇଁ ହେବାର। କେନ୍ ମାନେ ଆପଣଙ୍କର କୁକୁଡ଼ା ନେଉଥିଲେ ଆଉ ସେମାନେ କାହିଁ ହେଲେ ନେବାର? ଆମେ ଦେଖୁ ବେପାରୀମାନେ ନେଉଥିଲେ, ଯେନ୍ମାନେ ଗାଁରେ ଆମେ କଟିଂ କରସନ୍ କି ଗାଡ଼ି ବାଲେ ନେଉଥିଲେ, ଆଜିକାଲି ଲୋକ ନା ଖାଇବାର ଜିନିଷଟା ଗାଁ ମାନକେ ଏକଚୁଲି ତାଙ୍କର ମାଇଣ୍ଡରେ ଗୋଟେ ଖରାପ ବୁଦ୍ଧି ପଶି ଯାଇଛି, ସେମାନେ ନା ଖାଇବା ନା ଖାଇବାର ଲାଗି ଆମେ କୁକୁଡ଼ା ସେଲ୍ ନାଇଁ ହେଇପାରବାର, ଖାଉଥିଲେ ସେମାନେ ସେଲ୍ ହେତା। ଯେ କେନ୍ଦ୍ର କୃଷି ମନ୍ତ୍ରୀ ତ ନିଜେ କହିଛନ୍ ଯେ ମାଛ ମାଂସ କୁକୁଡ଼ା ଅଣ୍ଡା ଏସବୁରେ କିଛି କରୋନା ଭାଇରସ୍ର କିଛି ପ୍ରଭାବ ନାଇଁ ହୁଏ, ଏଇଟା ନିରାପଦ, ତାର ସତ୍ତ୍ୱେ ବି ଫେର କେନ୍ତା ଲୋକମାନଙ୍କର ଭିତରେ ସେଇଟା ତାଙ୍କର ମନେ ପଶିଯାଇଛେ। ଗାଁ ଗହଳି ଲୋକମାନଙ୍କୁ ତ ଆମେ ଯାହା ବୁଝାଇଲେ ସେମାନେ ବୁଝିବ, ମାଂସ ତାଙ୍କର ମନେ ପଶିଯାଇଛେ ବୋଲେ ସେମାନଙ୍କୁ ଯାହା ମାଇଣ୍ଡ ୱାଶ୍ କଲା କହୁଛୁ ବି ତାହାକୁ ଯେ ଆସ କିଛି ନାଇଁ ନ, ତାକୁ ବାରମ୍ବାର କହାହେଉଛେ ବି ଯେ ବ୍ରଏଲର ଖ ମାଛ ମାଂସ ଖ, ଯଦି କିଛି ନାଇଁ ନ ହେଲେ ସେମାନେ ଶୁଣିବାର ଲାଗି ନାରାଜ ନାଇଁ। ଆଗରୁ ପ୍ରଚାର ହେଇଛେ ବୋଲ ଗୋଟେ ମିଡ଼ିଆ ସୋସିଆଲ ମିଡ଼ିଆ ବୋଲେ ସବୁ କହୁଛନ୍ ତା ଯେ ଇଥିର ଲାଗି ବ୍ରଏଲର ଲାଗି ହେଉଛେ ବୋଲିକରି ଆମେ ମରିଯିବୁ ବୋଲଛନ୍, ସେମାନେ ଖାଇଲେ ବେମାର ଲାଗ ବୋଲୁଛନ୍। ସିଧା ସେ ଆପଣ ତ ନିଜେ ଆମର ହଁ କାଉଣ୍ଟର ବି ଅଛେ, ଆର୍ ଆମେ ହୋଲସେଲ୍ ବି ଦେସୁଁ, ବଲ୍ ଗାଡ଼ିମାନଙ୍କୁ ଦେସୁଁ, ଯେ ବେପାରୀମାନଙ୍କୁ ଦେସୁଁ, ସେମାନେ ବହୁତ କମିଗଲାନ। ଯେନ୍ମାନେ ଆଗ 50 କେଜି 60 କେଜି ନେଉଥିଲେ ସେମାନେ ନେଲେ କେବେ 10 କେଜି 12 କେଜି ବି ନେଉଛନ୍, ସେମାନେ ଓଭର ଡିଷ୍ଟାନ୍ସ ଯେନ୍ ଡେଲି ନେଉଥିଲେ ସେମାନେ 4-5 ଦିନ ପରେ ପରେ ବି ଆସୁଛନ୍ ନେବାର ଲାଗି, ସେମାନେ କହୁଛନ୍ ଯେ ନାଇଁ ଆମର କଟିଂ ନାଇଁ ହେବାର ଆମର ଲୋକ ନାଇଁ ଖାଇବାର, ସେଥିର୍ଲାଗି ଆମର ଇଆଡ଼ ମାଲ ବି ଜାମ୍ ହେଇଗଲାନ ନାଇଁ ନେବାର ସେମାନେ। ତ ଆପଣ ଶୁଣୁଛନ୍, ମୁଇଁ ଭିଡ଼ିଓଗ୍ରାଫର ଆମର ଅଛନ୍ ପ୍ରଦୀପ ପାଢ଼ୀ ଗୁଡ଼ୁ ଭାଇଙ୍କୁ କହିମି ଯେ ତାଙ୍କର ଯେନ୍ ଫାର୍ମ ଅଛେ କେତେ ସଂଖ୍ୟାରେ କୁକୁଡ଼ା ଅଛନ୍, ଆଉ ସେ କୁକୁଡ଼ାମାନେ କୁ କେନ୍ତା ଖାଦ୍ୟ ବି ଦିଆଯାଇ ନାଇଁ ପାର୍ବାର, ଯେତେବେଳେ ବିକ୍ରି ମାନେ ବନ୍ଦ ହେଇଯାଇଛି ଲୋକମାନଙ୍କର ଭିତରେ ଆତଙ୍କ ଖେଲି ଯାଇଛି, ଯେ ସେମାନେ ଘିନ୍ବାର ଲାଗି ନାରାଜ ଆନ୍ ଲୋକମାନେ, ତାଙ୍କର ଯେନ୍ ହୋଲସେଲ୍ରେ ବି ଯେନ୍ମାନେ ଆସନ ଇନୁ କିଣସନ୍ ବା କାଉଣ୍ଟର, ସେ ତାଙ୍କର କାଉଣ୍ଟର ଜରିଆରେ ଯେନ୍ କୁକୁଡ଼ାକେ ବିକ୍ରିର ଯେନ୍ ବ୍ୟବସ୍ଥା କରୁଥିଲେ ସେଇଟା ସବୁ ବନ୍ଦ ହେଇଯାଇଛେ, ଠପ୍ ହେଇଯାଇଛେ, ଆଉ ଯେନ୍ ଗୋଟେ କ୍ଷତିଟେ ହେଇଛେ ତାଙ୍କର ପ୍ରାୟ ପାଖାପାଖି ତାଙ୍କର କହିବାର ହିସାବରେ 3.5 ଲକ୍ଷ ଟଙ୍କା ଏଇ କିଛି ଦିନ ଭିତରେ ତାଙ୍କର କ୍ଷତି ହେଇଛେ। ଇଏ ଫାର୍ମ ଯିଏ ଚଲଉଛନ୍ ଆଜ୍ଞା ବି ଅଛନ୍ ଜଣେ, ତାଙ୍କରନୁ ବି ଜାଣମା, ତାଙ୍କର ବାପା ପ୍ରବୀରଙ୍କର ବାପା, ଆଉ ତାଙ୍କରନୁ ବି ଆମେ ଜାଣମା କଥାବାର୍ତ୍ତା ହେମା। ଇ ଯେନ୍ କରୋନା ଭାଇରସ୍ ଲୋକଙ୍କର ଭିତରେ ଗୋଟେ ଆତଙ୍କ ଖେଳାଇ ନେଇଛେ, ତାର ପ୍ରଭାବଟା ଆପଣଙ୍କର ଫାର୍ମ ଉପରେ କେନ୍ତା ପଡ଼ିଛି? ଦେଖୁନ୍ ଆଜ୍ଞା, କରୋନା ଭାଇରସ୍ର ପୂର୍ବରୁ ଫାର୍ମ କିଛି ନହେଲେ ବି ଆମେ 3 କ୍ୱିଣ୍ଟାଲ୍ 4 କ୍ୱିଣ୍ଟାଲ୍ ମାଲ ପାର୍ ଡେଲି ବିକୁଥିଲୁ, ଇହାଦେ ଟୋଟାଲି 1 ପିସ୍ ବି ନେଇଯିବାର, ଯେନ୍ଟାକି ଆମକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଇହାଦେ ବି ଲସ୍ ହେଲାନ। ଆର୍ ଟୋଟାଲି ଇହାଦେ ଆମକୁ ତାକୁ ଦାନା ଦେବାର ଲାଗି ବି ତାଙ୍କ ଦାନା ଦେଖୁନ୍ ହେଟା ଗୋଟେ ମରିଗଲାନ, ଦାନା ନା ଖାଇକରି ଏ କିସମର ପ୍ରୋବ୍ଲେମ୍ ରହୁଛେ ଆମକୁ ବି, ଆଉ ଯେନ୍ଟାକି କାଣା କର୍ମୁ ଯେ ଆମେ ଠିକ୍ କରି ନାଇଁ ପାର୍ବା ସାର୍। ଯେତେବେଳେ ଦାନା ଖାଇବାର୍ ଲାଗି ଭୁକା ହେଉଛନ୍, ତ ଆମେ ଯେତେବେଳେ ଯାଉଛୁଁ ଭେଲ୍ ଦାନା ଆଣି ନେଉଛନ୍ କେ ବୋଲିକି ଆମର ପାସ୍କେ ଦୌଡ଼ି ଯାଉଛନ୍ ସାର୍।
ଦେଖୁନ୍ ଆଜ୍ଞା, ଜିଲ୍ଲା ପ୍ରଶାସନ କିଛି ଯଦି ସାହାଯ୍ୟ ଦେବେ, ନହେଲେ ଏନ୍ତା ଲୋକ ମୋଟିଭାଇ କରୁନ୍, ଏନ୍ତା ତାହାକୁ ପ୍ରଚାର କରୁନ୍ ଯେ ଲୋକମାନେ ଯେନ୍ତା କୁକୁଡ଼ାକେ କିଣିପାରିବେ, କିଣିବେ, ସେ କିସମ କଲେ ଆମେ କିଛି ଉପକୃତ ହେଇପାରୁ। ଆମେ ଦେଖୁଛୁ ଯେତେବେଳେ ଦାନା ଦେବାର ଲାଗି ଯାଉଛନ୍, ଦାନା ଦେବାରେ ବି ଅସୁବିଧା ହେଉଛି, ଆଉ ଯେହେତୁ ଦାନାର ଲାଗି ବି ପଇସା ଦରକାର, ଗୋଟେ ଆଡ଼େ ବିକ୍ରି ବି ନାଇଁ ହେବାର, ଆଉ ଫେର୍ ଦାନା କିଣିବାରକେ ପଡ଼ୁଛେ, ତ କାଣା ଅସୁବିଧା ହେଉଛେ ଦାନା ଦେଲା ବେଲେ? କାଣା ଦେଖୁନ୍, ଦାନା ଏହା ଦାନା ବେଲେ ଆମେ ଏହା ନି ଗୋଟେ ଟାଇମ୍ ତାକୁ ଦାନା ଦେଉଛୁ, ସନ୍ଧ୍ୟା ଟାଇମ୍ରେ ଦାନାର କଷ୍ଟ ଏତେ ବଢ଼ି ହେଉଛେ, କୁକୁଡ଼ା ବିକ୍ରି ନାଇଁ ହେବା। ଯଦି ଆମେ ଦାନା ଦେଇ ବେଲେ ଗୋଟେ ଜାଗାକେ ସମୟ କେସେ ପଲେଇ ହେଉଛନ୍, ଯେନ୍ ବହୁତ କୁକୁଡ଼ା ମରି ହେଉଛନ୍, ସେ ଭିତରେ ବି ମାର ହେଇକି ତାକୁ ସେ ଦାନାକେ ପହଲା ଦେଉଛନ୍, ଖେମୁ ଖେମୁ ବୋଲୁଛନ୍, ଗୋଟେ ଜାଗାରେ ଆସିକି ସବ ଏକଜୁଟ ହେଉଛନ୍, ସେଥିଲାଗି ମରୁଛନ୍ ବି। ଆଉ ଦାନା ଏତିକି ପୁରେଇ ନାଇଁ ପାର୍ବାର ଆମେ ତାହାକୁ, ଏତିକି ଯେତିକି ଆମେ ଖାଇବାର କଥା ସେମାନେ ବିକ୍ରି ନାଇଁ ହେବା। ସାମକଟା ଗାଁର ବୀରେନ୍ଦ୍ର ବାରିକର ତାଙ୍କର ସେ ଜଣେ କୁକୁଡ଼ା ଚାଷୀ, ତାଙ୍କର ଫାର୍ମରେ ଅଛୁ, ଆଉ ତାଙ୍କର ଫାର୍ମରେ ପ୍ରାୟ 4,500 କେପାସିଟିର, 5,500 କେପାସିଟିର ଫାର୍ମ ଅଛି। ଆଉ ଏଇ ଯେନ୍ କରୋନା ଭାଇରସ୍କେ ନେଇକରି ଯେନ୍ ଗୋଟେ ଲୋକମାନଙ୍କର ଭିତରେ ଡର ରହିଛି, ଆତଙ୍କ ରହିଛି, ତାର ପ୍ରଭାବଟା ଫାର୍ମ ଉପରେ କେନ୍ତା ପଡ଼ିଛି? ଆସୁନ୍ ତାଙ୍କର ଠାନୁ ସିଧାସଳଖ ଜନ୍ମା କାଣ ରହିଛି ଆଜ୍ଞା। ଦେଖୁନ୍, ଇ କରୋନାର ଦିନ ଏଇଟା ହେଲାନ, ଏଥିଲାଗି ଲୋକ କୁକୁଡ଼ା ନାଇଁ ଖାଇବାର, ଆଉ କୁକୁଡ଼ା ବିଲକୁଲ ଘିନ୍ବାର୍ ନାଇଁ, କେନ୍ସି ଟ୍ରେଡର୍ସ ନାଇଁ ମାଗ୍ବାର୍, କି କେନ୍ସି କମ୍ପାନୀ ହେଲେ ଯେନ୍ଟା ଦେଇଥିଲା ନାଇଁ ଉଠାବାର୍, ଯେନ୍ଟାକି ଆମକୁ ଦାନା ଘିନ୍ବାର୍ ଲାଗି ହେଲେ ତକ୍ଲି ଦେଉଛେ, କି କେନ୍ସି କମ୍ପାନୀରୁ ବି ଦାନା ବି ନାଇଁ ମିଲିପାର୍ବାର୍। ଆଉ ଯେନ୍ଟା 1900 କୁକୁଡ଼ା ଥିଲେ ସେଟା ଧୀରେ ଧୀରେ କରି 1300-1200 ହେଲେନ, ଆମେ ବି ଖାଇବାର୍କେ ଦେଇ ନାଇଁ ପାର୍ବାର୍। ଗୋଟେ ଦିନ ଯେନ୍ଟାକି ତାଙ୍କର ଦାନା ଖର୍ଚ୍ଚା ଖାଲି 24,000-25,000 ପଡ଼ିଲେ ହେଉଛେ ଏହା ଗୋଟେ ଦିନରେ, ବୋଲେ ସେତ୍କି ଦାନା ଦେଇକରି ଆମକୁ ହାତେ ଆଉ କିଛି ଲାଭ ନେଇନ, ତାମାନେ ନାଇଁ ଘିନ୍ବାର୍। ଆଜ୍ଞା 5-6 କେଜି ବୋଲୁଛନ୍, ସେ ତାର ଅପେକ୍ଷା ନେଇକରି ତୁପି ନେଲେ ପଛି ତାମାନେ ଲାଭ ଯିବ। ଓ ନାଇଁ, ତାଙ୍କର ତାମାନେ ଭୋକେ ହେଲେ ମରିଗଲେନ, 1200-1400 କୁକୁଡ଼ା ଆମେ ତୁପି ସାରିଲୁନ ଅଲରେଡ଼ି। ତାମାନେ ଆପଣ ଯେନ୍ କହୁଛନ୍, ଯେନ୍ କମ୍ପାନୀ ବାଲେ ବି କିଛି ପ୍ରୋଭାଇଡ଼ କରୁଛନ୍, ଚିଆଁ କାଣା ତାର ସିଷ୍ଟମ୍ ରହିଛେ, ସେମାନେ କେନ୍ତା ଦେସନ୍, ଆଉ ଆପଣଙ୍କ କେନ୍ତା ନେସନ୍ ସେ ଜିନିଷଟା? କମ୍ପାନୀ ବାଲେ ତାଙ୍କର ଜିନିଷ ଦେବେ ଆଜ୍ଞା, ସବୁ ଚିଆଁ ଦେବେ, ଦାନା ଦେବେ, ଆଉ ଯେତେବେଳେ କୁକୁଡ଼ା ଓଜନ ହେବା 2 kg 200-300-500, 2 kg 200 ଉପର ଗଲେ 35 ଦିନ ହେଇଯାସନ୍, 2 kg 200 ମିନିମମ୍ଟା, ତାରୁ ଅଧିକା ବି ହେଇପାରିବେ, ହେତ୍କି ହେଇଗଲେ କମ୍ପାନୀ କୁକୁଡ଼ା ଉଗେ ଉଠେଇ ନେବା। ସେତ୍କି ତ ତାପରେ ଯେତିକି ସାମାନ ଦେଇଦେବା, ତାର କଷ୍ଟ ଡିଭାଇଡ଼େଡ଼ ବାଏ ଯେତେ କୁକୁଡ଼ାର ଓଜନ ଥିବା, ତାର ତାରଟା ଡିଭାଇଡ଼େଡ଼ କଲେ ଯେତେ ଟଙ୍କା କଷ୍ଟିଂ ପଡ଼୍ବା, ଯେନ୍ଟାକି ଆମକୁ ଯଦି 60 କଷ୍ଟିଂ ହେଲା ବେଲେ ଆମେ କିଲୋ ପିଛା 10 ପାଇସୁଁ। କମ୍ପାନୀ ଆମର ଇହାଦେ ପଶୁପତି କମ୍ପାନୀ ଅଛେ, ସେ ବି ଆମରଟା ଇହାଦେ କିଛି ନାଇଁ ଶୁଣବାର, ରେସ୍ପନ୍ସ ନାଇଁ କର୍ବାର୍। କମ୍ପାନୀ ବି କାଣା କରିପାର୍ବା ଆଜ୍ଞା, କୁକୁଡ଼ା ନାଇଁ ନେବାର କିଏ, ତାମାନେ କମ୍ପାନୀ ବି ତ ସେଥିଲାଗି ସେ ଦାନା ବି ନାଇଁ ଦେବାର, ଜିଁବାର ନାଇଁ, ଖାଲି ଦିନକୁ 2-4 ଦାନା ଦିଆହେଉଛେ, 2-4 ଦାନାରେ ତ ଜିଁବେ ଖାଲି, ଆଉ ତାଙ୍କର ହେତ୍କି ତ ତାଙ୍କର ନାଇଁ, ମାନେ ଗୋଟେ ଦିନରେ 16-18 ଦାନା ଖାଇବାର କଥା, ଏ ତାଙ୍କୁ 4 ଦାନା ଦେବେ ବେଲେ କେନ୍ ହିସାବରେ ଦେବେ, ଗଲେ ତ ଆପଣଙ୍କୁ ସବୁ ଆପି ନେଇ ପୁରା ନିଜର ଗୋଡ଼ ରୋକ ଦେଇଯିବା। ଆମର ସାଙ୍ଗେ ଅଛନ୍ ସୋହେଲା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୀବ କୁମାର ମହାନନ୍ଦ, ତାଙ୍କ ଠାନୁ ଜାନ୍ମା କାଣା କେନ୍ ସଂଖ୍ୟାରେ ଲୋକମାନେ ଆତଙ୍କିତ ଅଛନ୍, କାଣା ତାର ପ୍ରଭାବ ରହିଛେ, ଆଉ ସେ କାଣା କହିବାକେ ଚାହୁଁଛନ୍, ଲୋକଙ୍କୁ କାଣା ବାର୍ତ୍ତା ଦେବାକେ ଚାହୁଁଛନ୍? ଆସନ୍ତା ଆକ୍ଚୁଆଲି କରୋନା ଭାଇରସ୍ର ପ୍ରଭାବରେ ଲୋକମାନଙ୍କ ବହୁତ ଆତଙ୍କିତ ହୋଇପଡ଼ିଛନ୍। ଆକ୍ଚୁଆଲି ଯେ ଆମର ମାନେ ଯେନ୍ କୁକୁଡ଼ା ସବୁ ବିକ୍ରି ହେବା କଥା ସେ ବିକ୍ରି ହେଇନି ପାର୍ବାର୍, ତାପରେ ମାନେ ଯେନ୍ ଚାଷୀ କୁକୁଡ଼ା ଚାଷୀମାନେ ଅଛନ୍ ବହୁତ ହଇରାଣ ହେଉଛନ୍ ବିକ୍ରି କରିବାର ଲାଗି। ଏଇ ବାବଦରେ ମୁଁ ବାର୍ତ୍ତା ଦେବି ଯେ ଆକ୍ଚୁଆଲି କରୋନା ଭାଇରସ୍ଟା କେନ୍ସି ମାନେ କୁକୁଡ଼ାରୁ ଟ୍ରାନ୍ସମିଟ୍ ହେବାର କିଛି ଖବର ନାଇଁନ, ମାନେ ଲୋକ ମାନେ ନିର୍ଭୟରେ ଆମେ କୁକୁଡ଼ା କିଣିକି ସେମାନେ ମାଂସ ଖାଇପାରିବେ, କାହିଁକି ନା ଆମେ ଯେନ୍ ପ୍ରୋସିଜରରେ ରନ୍ଧାବଢ଼ା କରୁଛୁଁ ସେଥିରେ କେନ୍ସି ଭାଇରସ୍ କିମ୍ବା କେନ୍ସି ଇଏଟା ବି ବଞ୍ଚିକିରି ତମେ ଟ୍ରାନ୍ସମିଟ୍ ହେଇ ନେଇପାରେ। ସେଥିଲାଗି ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ଯେନ୍ ବାହାରର ଖବରକେ ନାଇଁ ଶୁଣିକିରି ସେମାନେ କୁକୁଡ଼ା କିଣିକି ଖାଉ। ମୁଁ ଡାକ୍ତର ଦିଲୀପ କୁମାର ପଣ୍ଡା, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ। ଏବେ ଦେଖାଯାଇଛି ଯେ ଲୋକମାନେ କରୋନା ବ୍ୟାପିବାର ଆତଙ୍କିତ ହୋଇକିରି କୁକୁଡ଼ା ମାଂସ ଖାଉନାହାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଏକ ଗୁଜବ।
ଆମର ଯାହା ତଥ୍ୟରୁ ଜଣାପଡ଼ିଛି ଯେ ଏ ଯେଉଁ କରୋନା ଭାଇରସ୍ ମଣିଷରୁ ମଣିଷକୁ ବ୍ୟାପୁଛି, କିନ୍ତୁ କୁକୁଡ଼ା ମାଂସ କିମ୍ବା ଅଣ୍ଡାରୁ ବ୍ୟାପିବାର କୌଣସି ତଥ୍ୟ ନାହିଁ। ବରଗଡ଼ ଜିଲ୍ଲାର ମାନେ ବହୁତ ବ୍ରଏଲର ଚାଷୀ ଆସି ଭେଟ ହୋଇଥିଲେ। ତାଙ୍କ କହିବା କଥା ଲୋକମାନେ ଆତଙ୍କିତ ହୋଇକି କୁକୁଡ଼ା ମାଂସ ଖାଉନାହାନ୍ତି, କିନ୍ତୁ ଗାଁ ଗହଳିରେ ଥିବା ଦେଶୀ କୁକୁଡ଼ା ଯେଉଁମାନେ ପାଳନ କରୁଛନ୍ତି ତାଙ୍କ ପରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ଆଉ ବରଗଡ଼ ଜିଲ୍ଲାରେ ବିଶେଷତଃ ଯେଉଁମାନେ ଆଇବି ପଶୁପତି ସୁଗୁଣା ଏଇ ଯେଉଁ ମାନେ କଣ୍ଟ୍ରାକ୍ଟ ଫାର୍ମିଂ କରିଥିଲେ ସେମାନେ ଦେଖାଯାଇଛି ଯେ ସେମାନେ ଏବେ ତାଙ୍କର କୁକୁଡ଼ା ମଧ୍ୟ ନେଉନାହାନ୍ତି, କାରଣ ତାଙ୍କର ମଧ୍ୟ ବିକ୍ରି ବଟାର ମଧ୍ୟ ଅସୁବିଧା ରହିଛି। ଏହାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଆମର ପ୍ରଚାରପତ୍ର ମଧ୍ୟ ପ୍ରସ୍ତୁତ କରି ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଏ ଯେଉଁ ଡର କିମ୍ବା ଭୟକୁ ଆମକୁ ଦୂରେଇବାକୁ ପଡ଼ିବ। ତ ଶୁଣିଲେ ଆଜ୍ଞା କହୁଥିଲେ ଯେ ଲୋକମାନଙ୍କର ଭିତରେ ଯେନ୍ ଗୋଟେ ମନରେ ଡରଟି ଅଛେ, ଭୟ ଅଛେ, ଆତଙ୍କ ଅଛେ, ତ ସେ ଡର କେନ୍ତା ଲୋକଙ୍କରନୁ ଦୂର ହେଇପାର୍ବା ସେ ନେଇକିରି ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ଯଦି କିଛି ସଚେତନତା ସୃଷ୍ଟି କରାଯାଇପାର୍ବା ଯେ ପ୍ରକୃତରେ କୁକୁଡ଼ା ମାଂସ, କୁକୁଡ଼ା ଅଣ୍ଡା କି ମାଛ ଏଇଟା ଖାଇଲେ କୌଣସି ପ୍ରକାର କରୋନା ଭାଇରସ୍ରେ ସଂକ୍ରମିତ ହେବାର କିଛି ଡର ନାଇଁନ, ସେ ନେଇକିରି ସଚେତନତା ଯଦି ସୃଷ୍ଟି କରାଯାଇପାର୍ବା ବେଲେ ଯେନ୍ ଶହ ଶହ ସଂଖ୍ୟାରେ ଯେନ୍ କୁକୁଡ଼ା ଚାଷୀ ଅଛନ୍, ଯେନ୍ମାନେ ପୁରା ବହୁତ ଲକ୍ଷ ଲକ୍ଷ ଟଙ୍କା କ୍ଷତିରେ ବର୍ତ୍ତମାନ ଅଛନ୍, ସେମାନେ ତାଙ୍କର ଠିକ୍ ହୋଇପାରିବେ ବୋଲିକରି ଆଶା କରାଯାଉଛି। ଧନ୍ୟବାଦ।